2022 ମସିହା କୁ ରସରେ ସ୍ୱାଗତ। ପ୍ରୋସେସ ପାଇଁ ଏବେ ରେଡି। ଇଏ ସ୍ପେଶାଲ ଆମର ଗଛ କଟା, ଦେଖିବା କେମିତି ରସଟା ମାନେ କେମିତି ଦେଖାଯାଉଛି, କେମିତି କୁହୁଡ଼ି ପଡ଼ିଛି ପୁରା। ଫାଷ୍ଟା ଗଛ ପାଖାପାଖି ହେବ ନାଇଁ କି, ପୁରା ପହଞ୍ଚିଗଲେ ଉପରକୁ, କିନ୍ତୁ ଟିକେ ଜଣାପଡ଼ୁନି କ'ଣ କଲେ, ପାଗ ପୁରା ଖରାପ, କୁହୁଡ଼ି। ହଁ ଓକେ, ଏଇଟା ଦେଖିଲେ ସେ ଏମିତି ଖୋଲୁଛନ୍ତି। ଏବେ ରସ ଓହ୍ଲେଇଦେଲେ, ଏଇଟା ହେଉଛି କୁଡ଼କା। ୱାଓ, ତଳକୁ ଆସିଲେ ଦେଖିବା ଆଉ କେମିତି କ'ଣ ଅଛି। ଆଉ ଫେମ୍ପଲ ଗୁଡ଼ା ସବୁ ବାହାରିଛି, ସେଟାକୁ ପକାଇ ଦେଇକି ପୁଣି କଟୁରୀରେ ଆଉ ଥରେ ଟିକେ ଜଷ୍ଟ ଖାଲି କାଟିଦେବେ, ଯେଉଁଟାକି ମାନେ ପୁଣି ରସ ବାହାରିବ ଆଉ। ଓକେ, ତଳକୁ ଆସନ୍ତୁ ଆମେ ଦେଖିବା କେମିତି ମାନେ ଦେଖାଯାଉଛି। ସବୁ ତ ଏକ୍ସାଇଟମେଣ୍ଟ ସମସ୍ତଙ୍କର ଅଛି, ମାନେ ରସଟା ଯେ କେମିତି ଦେଖାଯାଉଛି, ଗଛ ତ ଦେଖିଲେ କଟା ଦେଖିଲେ। ଆଉ କିରା, ସବୁ ଭଲ ତ? ସବୁ ନିକ, ସବୁ ଭଲ। ଚାଲେ ଫଟାଫଟ ଭିଡ଼ିଓକୁ ଏନ୍ଜୟ କରିବା। କିରା କହୁଛନ୍ତି କରିବା କି ନାହିଁ? ଭିଡ଼ିଓକୁ ଏନ୍ଜୟ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ମନେ କରିକିନା। କିରା କହୁଛନ୍ତି ମନେ କରିକି ସବସ୍କ୍ରାଇବ୍ କରିଦେବେ, ସେଟା ଭୁଲିବେନି ଦେଖା। ନମସ୍କାର, ଜୟ ଜଗନ୍ନାଥ, ଓଟି ଫୁଡ଼୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆକ୍ଚୁଆଲି ଆମେ ଆଜି ଟେଷ୍ଟ କରିବା ରସ, ଯେଉଁଟା ଏଇ ଗାଁର ସ୍ପେଶାଲ ହେଉଛି ରସ, କିନ୍ତୁ ମୁଁ ରେକମେଣ୍ଡ କାହାକୁ ବି କରୁନି ପିଇବା ପାଇଁ, କିନ୍ତୁ ମାନେ ସେଇଟା କେମିତି ପ୍ରୋସେସ୍ ହୁଏ ଗାଁରେ ତ ଜାଣିଛନ୍ତି ଲୋକ, ମଦ ରସ ସହର କ'ଣ ଗାଁ ସବୁଆଡ଼େ ବି ପିଉଛନ୍ତି, କିନ୍ତୁ ତାଙ୍କ ନିଜସ୍ୱ ୱେରେ, ସେଇଟା ତାଙ୍କ ଉପରେ ନିର୍ଭର, କିଏ ପିଇବ ନ ପିଇବ ତାଙ୍କ ଉପରେ ନିର୍ଭର, କିନ୍ତୁ ଗାଁରେ ହୁଏ ଜାଣିଛନ୍ତି, କିନ୍ତୁ ନଜରକୁ ଆଣିବା ପାଇଁ କଷ୍ଟ ଲାଗେ। କିନ୍ତୁ ଆମେ ଦେଖିବା ମାନେ ଆକ୍ଚୁଆଲି ରସଟା ଆକ୍ଚୁଆଲି କେମିତି କଟା ହେଉଛି, ତା ସହିତ ସେ ଯେଉଁ ପ୍ରୋସେସ୍ଟା ହୁଏ ମାନେ ରସର ଆଉ କେମିତି ଆକ୍ଚୁଆଲି ଦେଖାଯାଏ, ତ ସେଇଟାକୁ ଆମେ ଦେଖିବା। ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, କିନ୍ତୁ ମୁଁ ରେକମେଣ୍ଡ କରୁନାହିଁ କାହାକୁ ପିଇବା ପାଇଁ, କାରଣ ସବୁଠୁ ଖରାପ ହେଉଛି ରସ, ମଦ, ଯାହା ବି ଆଲକୋହଲ ଅଛି ସବୁ ଖରାପ ଫାଷ୍ଟ କଥା। କିନ୍ତୁ ଆମର ପ୍ରୋସେସ୍ଟା ଖାଲି ଦେଖାଇଦେବି କେମିତି ସବୁ ଗାଁରେ ମାନେ କଟା ହୁଏ, ଗଛ କଟା ହେଇକି ଖଜୁରୀ ଗଛ, ଯେଉଁଟାକୁ ଖଜୁରୀ ତାଡ଼ି କହନ୍ତି, ତ ଚାଲ ଫଟାଫଟ ଆମେ ଦେଖିବା ତା'ର ପ୍ରୋସେସ୍ ଆଉ କେମିତି ଦେଖାଯାଉଛି। ସୁନ୍ଦର ଚାଳ ଭିତରେ, ଗାଁ ଭିତରେ ଏମିତି ଚାଳ ନିହାତି ହିଁ ମିଳିବ। ଓକେ, ଇଏ ରସ ପୁରା ଧଳା ଧଳା ରସ, ୟା ଭିତରେ ଦେଖ ଇଏ ଫୁଲ୍ ହେଇକି ରସ ଅଛି ପୁରା, ଦୁଇ ଦୁଇଟା ଅଛି ପୁରା। ଇଏ ହେଉଛି ଡଙ୍କା ସ୍ପେଶାଲ ରସ ଛାଣିକି ପିଇବା ପାଇଁ, ଏଇ ବରଡ଼ା ଦ୍ୱାରା ମାନେ ରସ ପିଆଯାଏ ତାର ଦେଖିବା। ଇଏ ଯେଉଁ କୁରେହି ପତ୍ର ଅଛି କଟା ହେଇକି ଅଛି, ମାନେ ୟା ତାର ଗୋଟେ ବନା ହବ ଡିଜାଇନ, ଯେଉଁଟାକି ରସ ପିଇବା ପାଇଁ ହବ, ଦେଖିବା ତାର ପ୍ରୋସେସ୍ ବି। ଏମିତି ସବୁ ଗଛଟାକୁ ଭଲ ଏଇନା କଟା ହବ, ତାପରେ ୟାକୁ ଏଇ ଜାଗାରେ ଟିକେ କଟା ହେଇକି ମାନେ ସେ ଯେଉଁ ଦୁଇଟା ମାନେ ପୁରା ଟିକେ ଖାଲ ଟାଇପ୍ର ବନା ହବ କୁରିକି, ଯେଉଁଟାକି ମାନେ ସେଠି ଠେକି ବସା ହବ ଦୌଡ଼ି ବାନ୍ଧିକି ପୁରା। ଆଗକୁ ଶୀତ ଟିକେ ଟିକେ ହଉଥିବ ରସ, ଏ ଦେଖନ୍ତୁ ଇଏ ହେଉଛି ରସଟା ପୁରା ଧଳା ଧଳା ଦେଖାଯାଉଛି, ଆଉ ୟା ଭିତରେ ମହୁମାଛି ଗୁଡ଼ାକ ପଡ଼ିଛି, ମାନେ ସେ ଆକ୍ଚୁଆଲି ଖଜୁରୀ ଗଛ ଯେଉଁ ବସିଥାଏ ସେଇଟା କୁଡ଼କା ବସିଥାଏ, ଠେକି ଯେଉଁଟା ବସିଥାଏ ସେ ଠେକିରେ ମହୁମାଛି ମାନେ ଯେଉଁ ତାର ମିଠା ସଂଗ୍ରହ କରିଥାନ୍ତି, ସେଇ ସମୟରେ କିଛି କିଛି ସଂଗ୍ରହ କରିକି ପଳାନ୍ତି, କିଛି କିଛି ରହିଯାଆନ୍ତି, ଯେଉଁଟାକି ରସ ସହିତ ମିଶିଗଲା ପରେ ସେମାନେ ଡେଥ୍ ହେଇଯାଆନ୍ତି। କିନ୍ତୁ ୟାକୁ ଛାଣିକି ପିଇଦେବେ, ବହୁତ ଟେଷ୍ଟି ପୁରା ହୁଏ। ଯେତିକି ପିଇବ ଖଜୁରୀ ତାଡ଼ି ଗାଡ଼ି ଯିବ ପୁରା ମାଡ଼ି, ପିଇବ ଖଜୁରୀ ତାଡ଼ି ଗାଡ଼ି ଯିବ ପୁରା ମାଡ଼ି, ଶୁଣିବନି କାହା କଥା, ଯାଉଥିବ ରାସ୍ତାରେ ସିଏ ପୁଣି ହୁଡ଼ି ହୁଡ଼ି ଚାଲିଲେ ସବୁ, ବହୁତ ଟେଷ୍ଟି ହୁଏ। ପୁରା ଫୁଲ୍ ହେଇଯାଇଛି ଆଉ ଦୁଇଟା ଯାକ ଆଉ, ଇଏ କେତେଟା ଗଛର ପୁରା ଆସିଛି, ତିନିଟା ଗଛ। ୱାଓ, ଇଏ ପୁରା ପୁରା ବଢ଼ିଆ ଦେଖାଯାଉଛି, ପୁରା ସଫା ଅଛି ପୁରା। ଓହ, ବାସ୍ନା କେତେ ଲେଖା ବିକା ହେଉଛି ଏବେ ସବୁ?
5 टका बहुत दिन है 5 टका अच्छे सब रेट बढ़ला ना यार रेट बढ़ुनि एथ 10 टका करदे 10 टका डंका गोटे करदे छुट्टिया 10 टका डंका गोटे करदे गोटे थर पीदेवे नहीं ये हूँ दौड़ी स्पेशल गच्छे बांधिकी चढ़ाप बहुत स्ट्रंग पूरा आईटा कौन कह साजु ना पेटी साजु पेटी देख कमी बनाहीज जोटा कि ये अस्त्रा रटापी गच मान जो रस ओह्ल सारापुर जस्ट काटिदे पुणी रस हे बोले ये हूँ तार सामान पत्र गच जस्ट खाली खजूरी ताड़ी पाई बढ़िया मिक्स करा हो जी फ्रेश रही हो चला ये मो पाखे डंका अच्छे फाटी जाता या मैंने सिलई करा गुटा अच्छे चलो या भितर एक्चुअली कौन कहला गोटे दिया दुड़कार शुकिला हो गला दिखाई जोटा कि छणा हे माने एटा हो फिल्टर फिल्टर प्रोसेसटा एटा तो चलो आम टे ढाड़ी की देखा कमी लगे ढाड़िया नहीं अच्छा रागिवनी माने ढलाटा तो मुझे जानी कमी एक्चुअली ये हूँ तार प्रोसेस ओ एटा फास्ट की पलैला जोटा कि मानने स्टार्टिंग पीवा पूर्व दि जाए से किंतु याकु देख मुझे पीबिनी किंतु यार देख या भितर अच्छी टोटाल पूरा आउ ये नलटा अच्छे है या भितर सब बाहर पकवा कथा नुहे सारदेली या बाहर या भितर पीया हुए केमी लगे मजा लगे ना टेस्ट लगे कि क्या भी रेकमेंड करूनी पीवापी कारण अल्कोहल इज इंजुरी टू हेल्थ से क्या भी रेकमेंड ना कि तार प्रोसेस केमती कौन माने केमती पियंती केमती तार प्राक्टिकाली बाहर पूरा गच्छर से रसटा देखेली निहाती भाव में एंटरटेनमेंट होते भल लगी चैनल को सब्सक्राइब करने लाइक तो बनता है जरूरी खास यहाँपाई धन्यवाद एमती कर दी थर ना जाणी टे तो प्रोसेस एबे ये गाँव पीआपु प्रोसेस एवे ओके एबे ढला हो जी एबे पूरा मीठा लगुच कड़ा तो लगुनि मीठा लगुच आज लोकल स्पेशल फू मानने ब्लगटा फुड्रे गलानी किंतु स्पेशल किसी देखलु जोटा कि मानने गाँव में कमी मजा करती लोक मैंने आउ लाइफ केमती रुहे तो बहुत बढ़िया कुहुड़ी पाग को टोटाल पूरा आज परिवेश बढ़िया अच्छे किंतु चैनल को सब्सक्राइब कर रखिए अल नोटिफिकेशन ऑन करेंगे सब्सक्राइब नाली बटन निहाती भाव में दबे कारण यही टाइप वीडियो आपण मैं ओटी फूड ही मिल मिलू चैनल को सब्सक्राइब करेंगे ये निला मैंने सका सका निए कम कर मजा अलग तो चैनल को आज रखिली सॉरी चैनल को नुह वीडियो रखिली आउ गोटे नुआ वीडियो पुणी देखा हे से पर्यंत विदा धन्यवाद जय जगन्नाथ।